ଆଜିର ମୁଖ୍ୟ ଖବର। ଅନୁସୂଚିତ ଜାତିର ବ୍ୟକ୍ତିମାନଙ୍କୁ ଇଂରେଜୀରେ ଅନୁସୂଚିତ ଜାତି ଏବଂ ଓଡ଼ିଆ କିମ୍ବା ଅନ୍ୟାନ୍ୟ ଭାରତୀୟ ଭାଷାରେ ଅନୁସୂଚିତ ଜାତି ଭଳି ଶବ୍ଦ ବ୍ୟବହାର କରିବାକୁ ସରକାର ପରାମର୍ଶ ଦେଇଛନ୍ତି, ଯାହା ସମ୍ବିଧାନର ଧାରା 341 ଅନୁଯାୟୀ ଅଧିସୂଚିତ ଜାତିର ବ୍ୟକ୍ତିମାନଙ୍କୁ ସୂଚିତ କରିବା ପାଇଁ ବ୍ୟବହାର କରିବା ଉଚିତ। ଏସ୍ଟି ଏବଂ ଏସ୍ସି ବିକାଶ, ସଂଖ୍ୟାଲଘୁ ଏବଂ ପଛୁଆ ବର୍ଗ କଲ୍ୟାଣ ବିଭାଗ କମିଶନ ସଚିବଙ୍କ ଦ୍ୱାରା ଅଗଷ୍ଟ 12ରେ ଜାରି କରାଯାଇଥିବା ଏକ ଚିଠିରେ କୁହାଯାଇଛି। ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ହରିଜନ ଶବ୍ଦଟି କୌଣସି ସରକାରୀ ଯୋଗାଯୋଗ ରେକର୍ଡ, କାରବାର, ଜାତି ପ୍ରମାଣପତ୍ର ପ୍ରକାଶ, ବିଭାଗୀୟ ନାମ କିମ୍ବା ଅନ୍ୟ କୌଣସି ପ୍ରକାରର ବ୍ୟବହାରରେ ଲେଖା ନଯାଏ। ସେ କହିଛନ୍ତି ଯେ ସମ୍ପୃକ୍ତ କର୍ତ୍ତୃପକ୍ଷ ସେମାନଙ୍କର କର୍ମଚାରୀଙ୍କୁ ଶିକ୍ଷା ଦେବାକୁ ଏବଂ ଦିବ୍ୟାମାନେ ଡକୁମେଣ୍ଟ ଏବଂ ରେକର୍ଡଗୁଡ଼ିକ ସେହି ଅନୁସାରେ ଅପଡେଟ୍ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟ ସରକାରଙ୍କ ଏହି ପଦକ୍ଷେପ ଓଡ଼ିଶା ମାନବାଧିକାର କମିଶନ OHRC ଦ୍ୱାରା ଜାରି କରାଯାଇଥିବା ନିର୍ଦ୍ଦେଶାବଳୀ ପରିପ୍ରେକ୍ଷିତରେ ଆସିଛି, ଯେଉଁଥିରେ ହରିଜନ ଶବ୍ଦ ବ୍ୟବହାର ନିଷେଧ କରାଯାଇଛି। ସମସ୍ତ ସରକାରୀ କାର୍ଯ୍ୟାଳୟରେ ଏହି ନିର୍ଦ୍ଦେଶାବଳୀ କଡ଼ାକଡ଼ି ଭାବରେ ଲାଗୁ କରାଯିବ। 1982 ମସିହାରେ କେନ୍ଦ୍ର ସମସ୍ତ ରାଜ୍ୟ ସରକାରଙ୍କୁ ଦଦଳୀମାନଙ୍କୁ ବୁଝାଇବା ପାଇଁ ହରିଜନ ଶବ୍ଦ ବ୍ୟବହାର ନ କରିବାକୁ କହିଥିଲେ। ସାମାଜିକ ନ୍ୟାୟ ଏବଂ ସଶକ୍ତିକରଣ ମନ୍ତ୍ରାଳୟ ଦ୍ୱାରା ପ୍ରସ୍ତୁତ ନୂତନ ନିର୍ଦ୍ଦେଶାବଳୀ ଅନୁସାରେ 2013 ମସିହାରେ ସମସ୍ତ ରାଜ୍ୟ ସମାଜ ନିର୍ଦ୍ଦେଶ ଜାରି କରାଯାଇଥିଲା, ଯେଉଁଥିରେ କେବଳ ଜାତି ପ୍ରମାଣପତ୍ର ନୁହେଁ ବରଂ ସରକାରୀ ଯୋଗାଯୋଗରେ ମଧ୍ୟ ହରିଜନ ଶବ୍ଦ ବ୍ୟବହାର ନ କରିବା ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି।